Hello friends, welcome back to my channel। ତନୁସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସମସ୍ତଙ୍କର ବହୁତ ହି ପସନ୍ଦର ରେସିପି, ଜହ୍ନି ପୋସ୍ତ। ଆଉ ଏବେ ଏଇ ଟାଇମରେ ବହୁତ ହିଁ ବଢ଼ିଆ ଜହ୍ନି ଆସୁଛି। ତାହେଲେ ଚାଲନ୍ତୁ, ଏବେ ପ୍ରସ୍ତୁତି ଆରମ୍ଭ କରିବା। ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଇଠି 2 ଚାମଚ ପୋସ୍ତ ନେଇଛି। କମ୍ ସେ କମ୍ 2 ଚାମଚ ପୋସ୍ତ 500 ଗ୍ରାମ ଜହ୍ନିରେ ଦରକାର ହୁଏ। ତ ମୁଁ ଏଇଠି ନେଇଛି 500 ଗ୍ରାମ ଜହ୍ନି। 500 ଗ୍ରାମ ଜହ୍ନିକୁ ଏବେ ଆମେ ପ୍ରଥମେ ଚୋପା ଛଡ଼ାଇ ଦେବା। ମୁଁ ଏକ ଆଳୁ ନେଇଛି, ଆପଣ ଚାହିଁଲେ ବି ଏଥିରେ ଆଳୁ ବି ନେଇପାରିବେ। ଜହ୍ନିରେ ଯେଉଁ ଶିରା ଗୁଡ଼ାକ ଅଛି, ଆପଣ ତାକୁ ପିଲ୍ କରିକି ପିଲର ସାହାଯ୍ୟରେ ବି ବାହାର କରିପାରିବେ। ଆପଣ ଯଦି ଚାହାନ୍ତି, ବିଲକୁଲ ଭଲ ଭାବରେ ଚାଞ୍ଚିକିନା ଧଳା ବି ରଖିପାରିବେ। ମୁଁ ଏଇଠି ହାଲକା ହାଲକା ଚୋପା ବି ରଖୁଛି। ଚୋପା ଗୁଡ଼ାକରେ ଟିକେ ଫାଇବର ଅଂଶ ଥାଏ, ବାସ୍ ସେଇଥିପାଇଁ କି ମୁଁ ଟିକେ ଚୋପା ଲଗେଇକି ରଖୁଛି। ନଚେତ୍ ଆପଣ ଧଳା ବି କରିପାରିବେ। ଜହ୍ନିକୁ ଟିକେ ଭଲ ଭାବରେ ପାଣିରେ ଧୋଇଦେବା। ପାଣିରେ ଧୋଇ ସାରିଲା ପରେ ଆଳୁକୁ ବି ମଧ୍ୟ ଧୋଇକିରି କ୍ୟୁବ୍ ସାଇଜରେ କାଟିବା। ଜହ୍ନି ପୋସ୍ତରେ ଆଳୁ ବି ଟିକେ ପକେଇଲେ ଆମର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ଆଳୁ ବି ଆମର ରେଡ଼ି ହେଇଗଲା। ଏବେ ଆମେ ଜହ୍ନିକୁ ଛୋଟ ଛୋଟ କରି କାଟି ନେବା। ଜହ୍ନିର ସାଇଜ୍ ଆମର ପୁରାପୁରି କ୍ୟୁବ୍ ସାଇଜ୍ର କରିକି କାଟିବା। ଏବେ ଆମର ବଳକା ଥିବା ଜହ୍ନି ବି ମଧ୍ୟ କଟା ହେଇକି ରେଡ଼ି ହେଇଗଲା। ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଇଠି ଏକ ମିଡ଼ିୟମ୍ ସାଇଜ୍ର ଏକ ପିଆଜ ନେଇଛି। ପିଆଜକୁ ଏବେ ଆମେ ଚପ୍ କରିବା। ଆପଣ ଏଇଠି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିବେନି, ଏଇଠି ଆପଣ ଲମ୍ବା ଲମ୍ବା ଆକାରର କାଟିବେ ପିଆଜକୁ। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେବେ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ହାଫ୍ ସ୍ପୁନ୍ର ଜିରା ନେବା। ଜିରାଟା ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ହାଫ୍ ସ୍ପୁନ୍ର ସୋରିଷ ନେବା। ସୋରିଷଟା ଟିକେ ଭାଜି ହେଇସାରିଲା ପରେ ଆମେ ଚପ୍ କରି ରଖିଥିବା ପିଆଜକୁ ଆମେ ଭଲ ଭାବରେ ଭାଜିବା। ଭାଜି ହେଇଗଲା ପରେ ଟିକେ ଆମେ ବ୍ରାଉନ୍ ହେଲା ଯାଏଁକେ ପିଆଜକୁ ଭାଜିବା। ତାପରେ ଆମେ କଞ୍ଚା ଲଙ୍କା କାଟି ରଖିଥିବାକୁ ପକାଇବା। ଏଠି ଆମେ ପିଆଜକୁ ବଢ଼ିଆ କିନା ଭାଜିବା। ଆଉ ଏଇଠି ଆମର ପୋସ୍ତ ବି ବତୁରି ଗଲାଣି। ଏବେ ମୁଁ ହାଫ୍ ଇଞ୍ଚର ଅଦା ନେଇଛି। ପୋସ୍ତରେ ମୁଁ ଆଉ କିଛି ବି ପକଉନି, କେବଳ ଅଦା ହିଁ ନେଇଛି। ଏବେ ଆମର ପିଆଜର ରଙ୍ଗ ବ୍ରାଉନ୍ ହେଇଗଲାଣି। ଏବେ କାଟି ରଖିଥିବା ଜହ୍ନିକୁ ପକାଇବା। ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା। ତାପରେ ଜହ୍ନିକୁ ଓଲଟା ପଲଟ କରିକି ଭାଜିବେ। ଏଥିରେ ମୁଁ ଆଳୁ ବି ଟିକେ ଯେଉଁ କାଟିଥିଲି, ଆଳୁ ବି ମଧ୍ୟ ପକେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ନେଇଛି। ଆପଣ ହାଫ୍ ସ୍ପୁନ୍ର ଲୁଣ ନେବେ। ଆପଣ ଯେତିକି ବି ଜହ୍ନି ନେଇଥିବେ, ତା ଅନୁଯାୟୀ ଲୁଣ ନେବେ। ହଳଦୀ ବି ଏଇଠି ମୁଁ ହାଫ୍ ସ୍ପୁନ୍ର ନେଇଛି। ଲୁଣ ପକାଇବା ଫଳରେ ଜହ୍ନିରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେବ। ତା ଫଳରେ ଜହ୍ନି ବି ଭଲରେ ଭାଜି ହେବ। ଯେହେତୁ ଜହ୍ନିରୁ ପାଣି ବାହାରିବ, ଆଉ ବି ଜହ୍ନିକୁ ଭାଜିବାକୁ ହେବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବାଟି ରଖିଥିବା ପୋସ୍ତକକୁ ଏବେ ଆମେ ଜହ୍ନିରେ ପକାଇବା। ପୋସ୍ତ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଣି ଦେବାନି। ପୋସ୍ତକକୁ ବି ଆମକୁ କଷିବାକୁ ହେବ। ତେଣୁ ମୁଁ ପୋସ୍ତ ସାଙ୍ଗରେ ଜହ୍ନିକୁ ବି 2ରୁ 3 ମିନିଟ୍ କଷିଲି। କଷିବା ଦ୍ୱାରା ଆମର ପୋସ୍ତର ଟେଷ୍ଟ ଆହୁରି ବି ଭଲ ଲାଗିଥାଏ। ହାଇ ଫ୍ଲେମ୍ରେ ଜହ୍ନି ପୋସ୍ତକକୁ ଆମେ କଷିବା। ପୋସ୍ତ ଯେହେତୁ ଆମର ଚିକିଣିଆ ଥାଏ, ସେଥିପାଇଁ ଆମର ତଳୁ ଲାଗିବ। ସେଥିପାଇଁ ଆମେ ବାରମ୍ବାର ପୋସ୍ତକୁ ଘାଣ୍ଟିବା। ଗ୍ଲାସରେ ଲାଗିଥିବା ପୋସ୍ତକକୁ ପାଣି ଟିକେ ଦେଇକି ପକାଇବା। ଏବେ ଗୋଟିଏ ଟମାଟୋ ନେବା। ଟମାଟୋକୁ ଚପ୍ କରି ଛୋଟ ଛୋଟ ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ରଖିବା ଦ୍ୱାରା ଆମର ଜହ୍ନି ପୋସ୍ତ ବହୁତ ଭଲ ଭାବରେ ସିଝି ଯାଇଥାଏ, ଯାହାକି ଆମକୁ ବହୁତ ଟେଷ୍ଟ ଲାଗିଥାଏ। ଜହ୍ନି ତ ବହୁତ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ପୋସ୍ତ ସିଝିବା ପାଇଁ ବହୁତ ଟିକେ ଟାଇମ୍ ଲାଗିଥାଏ। ଏବେ ଆମେ କାଟି ରଖିଥିବା ଟମାଟୋକୁ ପକାଇବା। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଦୁଇଟି କଞ୍ଚା ଲଙ୍କା ପକାଇବା। ଏବେ ଆମେ 2ରୁ 3 ମିନିଟ୍ ପୋସ୍ତକକୁ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ଆମର ଆଉ ତଳୁ ଲାଗିନଥାଏ। ଦେଖନ୍ତୁ, ଏବେ ତରକାରୀର କଲର୍ ବହୁତ ବଢ଼ିଆ ଆସିଗଲାଣି। ଜହ୍ନି ବି ଆମର ଏଇଠି ବହୁତ ବଢ଼ିଆ ସିଝିଗଲାଣି। ଏହି ରେସିପିରେ ଆମକୁ ଗରମ ମସଲା ବି ପକାଇବାର ନାହିଁ। ଏହି ରେସିପିଟା ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ବି। ଏହି ରେସିପିରେ ଶେଷକୁ ଧନିଆ ପତ୍ର ପକାଇବା ପାଇଁ ଜମାରୁ ବି ଭୁଲିବେନି। ଏବେ ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତକ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।